ହ୍ୱାଇଟ୍ ବ୍ଲାକ୍ ଜର୍ସିରେ ଓଡ଼ିଶା ଦଳ ଖେଳୁଛନ୍ତି, ମୁମ୍ବାଇ ଦଳ ଗ୍ରୀନ୍ ରେଡ୍। ସ୍କୋର 0-0, ଓଡ଼ିଶା 0 ଏବଂ କେଏନ୍ଆର୍ ଏଫ୍ସି 0। ଥ୍ରୋ ତାଙ୍କ ସାଥୀ ଖେଳରୁ ପାସ୍ କଲେ, ଡ୍ରିବ୍ଲିଂ କରି ବଲ୍ଟିକୁ ତାଙ୍କ ସାଥୀ ଖେଳକୁ ଦେଇଥିଲେ, କିନ୍ତୁ ଓଡ଼ିଶା ଦଳ ରହିଛନ୍ତି ହ୍ୱାଇଟ୍ ବ୍ଲାକ୍ ଜର୍ସିରେ। ଥ୍ରୋ କରିଥିଲେ କିନ୍ତୁ ଥ୍ରୋ ତାଙ୍କ ଖେଳାଳି ପାଇପାରି ନାହାନ୍ତି ଏବଂ ବିପକ୍ଷ ଦଳ ପାଖରେ ବଲ୍। ସାଥୀ ଖେଳାଳିକୁ ପାସ୍ ଦେଇଛନ୍ତି, ବ୍ୟାକ୍ ପାସ୍ ଦେଉଛନ୍ତି, ମୋମେଣ୍ଟ କରିବାକୁ ଚେଷ୍ଟା କରୁଛନ୍ତି, ପୁଣି ପାସ୍ ଦେଲେ। ଇତିମଧ୍ୟରେ ବର୍ତ୍ତମାନ ସେ ବଲ୍ ଛଡ଼ାଇ ନେଇଛନ୍ତି ଏବଂ ଅଗ୍ର ହେଉଛନ୍ତି ଗୋଲ୍ ସ୍କୋର କରିବା ପାଇଁ ବହୁଳ ଚେଷ୍ଟା ଚାଲିଛି। ଗୋଲ୍କିପର ବଲ୍ଟିକୁ ଧରି ତାଙ୍କର ସାଥୀ ଖେଳାଳିଙ୍କୁ ପାସ୍ ଦେଇଥିଲେ, କିନ୍ତୁ ବଲ୍ଟି ବାହାରକୁ ଚାଲିଯାଇଛି। ଜର୍ସି ନମ୍ବର 11 ଓଡ଼ିଶା ଟିମ୍ର ବଲ୍ଟି ବାହାରକୁ ଚାଲିଯାଇଛି। ଆକାଶ